नमस्कार होमस्टाइल कुकिङ को च्याने को बहुत बहुत स्वागत आजपि हेर्छ विरी मुग डालेम्बड आशा भलो लागबो रेसिपी रेसिपिटा भलो लागले प्लीज लाइक शेयर सब्सक्राइब गरिडियो शेष पर्यन्त देखा स्किप गरुनिप्स गुडिक जाने पारे म्याने केही नौ ए पर्छ सब्सक्राइब गरि ताले प्लीज सब्सक्राइब मध्य क्लिक माध्य ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ ତେବେ ଚାଲନ୍ତୁ ଦେଖିନବା ଆଜିର ରେସିପି ମୁଁ ଏଠି ଦୁଇଶହ ପଚାଶ ଗ୍ରାମ କଞ୍ଚା ବିରି ଡାଲି ନେଇଛି ଆଉ ଦୁଇଶହ ପଚାଶ ଗ୍ରାମ କଞ୍ଚାମୁଗ ଡାଲି ନେଇଛି ମୁଁ ଏଠି ଚୋପା ନଥିଲା ବିରି ଆଉ ମୁଗ ନେଇଛି ମୁଗ ଆଉ ବିରି ଡାଲିର ମାପ ନେଲା ସମୟରେ ମୋବାଇଲର କ୍ୟାମେରାଟା ଅଫ୍ ଥିଲା ତ ସେଇଥିପାଇଁ ମୁଁ ମାପର ଭିଡ଼ିଓ ଦେଖାଇ ପାରିଲିନି ମୁଗ ବିରି ପାମ୍ପଡ଼ ତିଆରି କରିବା ପାଇଁ ମୁଗ ଆଉ ବିରିର ପରିମାଣ ସମାନ ଥିବା ଦରକାର ତ ପାମ୍ପଡ଼ ଭଲ ହୋଇଥାଏ ଏବେ ଏଠି ଦେଖନ୍ତୁ ମୁଁ ବିରି ଆଉ ମୁଗକୁ ଭଲ ଭାବରେ ଦୁଇରୁ ତିନି ଥର ଧୋଇ ନେଇଛି ଏଥିରେ ଯେତେ ସବୁ ମଇଳା ଅଛି ସବୁ ଚାଲିଯାଇଛି ଏବେ ଆମେ ଏହାକୁ ଏମିତି ପାଞ୍ଚ ମିନିଟ୍ ପାଇଁ ପାଣିରେ ଛାଣିଦେବା ପାଞ୍ଚ ମିନିଟ୍ ପରେ ବିରି ଆଉ ମୁଗକୁ ପାଣିରୁ ଛାଣି ନେବା ଦେଖନ୍ତୁ ମୁଁ ଏଠି ଏମିତି ଗୋଟେ ଛାଲୁଣି ସାହାଯ୍ୟରେ ବିରି ଆଉ ମୁଗକୁ ଛାଣି ନେଉଛି এবে আমি ইয়া এমিতি গোটাই রিট পর্যন্ত ছাড়ি দেবা যা সব একট্রা পা আমি ই খরার শুখাই ন এবার আমি ই ভালো ভাবে হাতরে এমি ঘাটি নাম যা দ্বারা কি শীঘ্র মুগ আল ভাবে শুখিপার এবার এটি দেখুন বিভাবে শুখি গলা বিগ কু গোটাই দিন ভালো ভাবে এটি শুখাই নেছি এটি মুপুছি ମୁଁ ସେଇ କପରେ ଗୋଟାଏ କପ୍ ମୁଗ ଆଉ ଗୋଟେ କପ୍ ବିରି ନେଇଥିଲି ଏବେ ଆମେ ଏହାର ପାଉଡର ତିଆରି କରିନବା ଏଠି ଦେଖନ୍ତୁ ମୁଁ ପାଉଡର ତିଆରି କରିକି ନେଇ ଆସିଛି ଆପଣ ଯୋଉଥିରେ ବି ଚାହିଁବେ ମାପ ନେଇପାରିବେ କିନ୍ତୁ ମୁଗ ଆଉ ବିରି ର ପରିମାଣ ସମାନ ଥିବା ଦରକାର ଏବେ ଆମେ ମୁଗ ଆଉ ବିରି ପାଉଡର ର ମାପ ନେଇଯିବା ମୁଁ ଏଠି ପାଞ୍ଚଶହ ଗ୍ରାମ ମୁଗ ବିରି ପାଉଡର ନେଇଛି ଆପଣ ଯେଉଁଥିରେ ଚାହିଁବେ ମାପ ନେଇପାରିବେ ଏବେ ଏଠି ଦେଖନ୍ତୁ ମସଲା ଗୁଡ଼ିକର ମାପ ନେଇଯିବା ପାମ୍ପଡ଼ ସୋଢ଼ା ଟୁ ଟେବୁଲ ସ୍ପୁନ ନର୍ମାଲ ଚାମଚ ତ ସମସ୍ତଙ୍କ ପାଖରେ ଥିବ ସେଇ ଚାମଚରେ ତିନି ଚାମଚ ନେବେ ଖାଇବା ସୋଢ଼ା ୱାନ୍ ଟି ସ୍ପୁନ୍ ଏବେଠି ମୁଁ ନେଇଛି ଗୁଡ଼ ମରିଚ ପାଉଡର ୱାନ୍ ଟେବୁଲ ସ୍ପୁନ ସ୍ଵାଦ ଅନୁସାରେ ଲୁଣ ହିଙ୍ଗୁ ୱାନ୍ ଟୁ ଟେବୁଲ ସ୍ପୁନ୍ ଏଠି ମୋତେ ଟିକେ ଗୁଡ଼ ମରିଚ ପାଉଡର କମ୍ ଲାଗିଲା ସେଇଥିପାଇଁ ମୁଁ ଆଉ ଗୋଟେ ଚାମଚ ଗୁଡ଼ ମରିଚ ପାଉଡର ନେଇଛି ଆପଣ ଯଦି କନଫ୍ୟୁଜ୍ ରହୁଛନ୍ତି ତାହେଲେ ପ୍ଲିଜ୍ ତଳେ ଥିବା ଡିସକ୍ରିପସନ୍ ବକ୍ସକୁ ଯାଇ ଚେକ୍ କରି ନିଅନ୍ତୁ ମୁଁ ପାମ୍ପଡ଼ର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲେଖି ନେଇଛି ଏବେ ଏଠି ଦେଖନ୍ତୁ ଆମେ ପାଣିର ମାପ କରି ନେବା ମୁଁ ଏଠି ଦୁଇ କପ୍ ପାଉଡ଼ରରେ ତିନି କପ୍ ପାଣି ନେଇଛି ପାଣିକୁ ଏଠି ଅଧିକ ବେଶୀ କରିବିନି ଆପଣ ଯଦି କପ୍ର ମାପରେ ପାଉଡ଼ର ନେଉଛନ୍ତି ତାହେଲେ ଦୁଇ କପ୍ ପାଉଡ଼ରରେ ତିନି କପ୍ ପାଣି ନେବେ

ଅଧ ମିନିଟ୍ ପାଇଁ ଭଲ ଭାବରେ ଘାଣ୍ଟି ନେବା ଯେପର୍ଯ୍ୟନ୍ତ ଭଲ ଭାବରେ ମୁଗ ବିରି ପାଉଡ଼ରଟା ସିଝି ନଯାଇଛି ସିଝିବା ପାଇଁ ଏହାକୁ ଅଧିକ ସମୟ ଲାଗେନି କେବଳ ଅଧ ମିନିଟ୍ ହିଁ ଦରକାର ମୁଁ ଆଉ ଥରେ କହି ରଖୁଛି ମୁଗ ବିରି ପାମ୍ପଡ଼ ତିଆରି କରିବା ପାଇଁ ମୁଗ ଆଉ ବିରିର ପରିମାଣ ସମାନ ଥିବା ଦରକାର ଆଉ ଦୁଇ କପ୍ ପାଉଡ଼ରରେ ତିନି କପ୍ ପାଣି ନେବେ ଏବେ ଏଠି ଦେଖନ୍ତୁ ପାମ୍ପଡ଼ କରିବା ପାଇଁ ଡୋଟା ତିଆରି ହୋଇଗଲାଣି ଏବେ ଆମେ ଏହାକୁ ଥଣ୍ଡା କରିନେବା ଏବେ ଏଠି ଦେଖନ୍ତୁ ପାମ୍ପଡ଼ ତିଆରି କରିବା ପାଇଁ ମୁଁ ଏଠି କେତୋଟି ପଲିଥିନ୍ ନେଇଛି ପଲିଥିନ୍ ଏଠି ନିହାତି ଜରୁରୀ ଏମିତି ପଲିଥିନ୍ ସମସ୍ତଙ୍କ ଘରେ ଥିବ ଏବେ ଏଠି ଦେଖନ୍ତୁ ମୁଁ ଗୋଟିଏ ପଲିଥିନ୍ ନେଇଛି ଏହାର ପଛପଟ ସାଇଡ଼୍ରେ ଆମେ କାଟି ନେବା ଆଉ ପଲିଥିନକୁ ସିଙ୍ଗିଲ୍ ପିସ୍ କରି ନେବା ଦେଖନ୍ତୁ ଏପରି ଭାବରେ ଏପରି ଭାବରେ ମୁଁ ଏଠି ଦୁଇରୁ ତିନିଟି ପଲିଥିନ୍କୁ ଭଲ ଭାବରେ

ଏମିତି ରୁଟି ବେଲା କିଣାରେ ବି ଆପଣ ପାମ୍ପଡ଼ ତିଆରି କରିପାରିବେ ଏବେ ଏଠି ଦେଖନ୍ତୁ ଏଠି ଥଣ୍ଡା ହେଇଗଲାଣି ଏବେ ଆମେ ୟାକୁ ଚଟକି ନେବା ଚଟକବା ପାଇଁ ମୁଁ ଏଠି କିଛି ତେଲ ନେଇଛି ଏମିତି ତେଲ ହାତରେ ନବା ଆଉ ଭଲସେ ୟାକୁ ଏମିତି ଘଷି ନେବା ଘଷିଲା ପରେ ଆମେ ୟାର ଛୋଟ ଛୋଟ ବଲ ତିଆରି କରିନବା দেখুন আপন যে সাইজরে চাইবে সেই সাইজরে বলতি করবে আপনার হাতরে যদি লাগি যাচ্ছে তাহলে এমি গোটাই চামচ সাহায্যে তাকে ভালোভাবে সফা করে নবে আল দিয়ে এমি ঘষিকি তার বলতি করে নবে বল তে এবার এটি দেখুন গোটাই পলিথিন গোটাই ভাগ নেই আছে তেল আর ভাগে মধ্যে এমিটি ତେଲ ଭଲ ଭାବରେ ଘଷି ନେବା ଆଉ ଏମିତି ଗୋଟେ ବଲ ନେବା ପ୍ରଥମ ଥର ପଲିଥିନ୍ରେ ପାମ୍ପଡ଼ ତିଆରି କରିଥିବାରୁ ତେଲ ଦେବା ପାଇଁ ପଡ଼ୁଛି ନହେଲେ ବାରମ୍ବାର ତେଲ ଦେବାକୁ ପଡ଼ିବନି ଥରେ ଦୁଇଥର ଦେଲା ପରେ ଆଉ ଦେବାକୁ ପଡ଼ିବନି ଦେଖନ୍ତୁ ଏପରି ଭାବରେ ଆମେ ସବୁ ପାମ୍ପଡ଼ ଗୁଡ଼ିକୁ ତିଆରି କରିନେବା ଏବେ ଏଠି ଦେଖନ୍ତୁ ମୁଁ ଏମିତି ରୁଟି ବେଲା ପିଢ଼ାରେ ତିଆରି କରିନେଉଛି ସେମ୍ ପ୍ରୋସେସ୍ ଏମିତି ପଲିଥିନ୍ ନେବେ ପଲିଥିନ୍ରେ ଏମିତି ତେଲ ଦେଇକି ଏମିତି ବଲ୍ରେ ଦେଇକି ଏମିତି ଭଲ ଭାବରେ ୟାକୁ ଗୋଲ ସେପ୍ରେ ୟାକୁ ବେଲି ନେବେ ଆଉ ଏମିତି ଆସ୍ତେ ଆସ୍ତେ ଏମିତି ପଲିଥିନ୍କୁ ଖୋଲିକି ଏମିତି ଆସ୍ତେ ଆସ୍ତେ ଖୋଲି ନେବେ ଏଠି ଦେଖନ୍ତୁ ଏପରି ଭାବରେ ଆମେ ସବୁ ପାମ୍ପଡ଼ ଗୁଡ଼ିକୁ ତିଆରି କରିନବା ଯାହା ପାଖରେ ଏମିତି ପାମ୍ପଡ଼ ଛାଞ୍ଚ ନାହିଁ ତାହେଲେ ରୁଟି ବେଲା ପିଢ଼ାରେ ମଧ୍ୟ ବହୁତ ଶୀଘ୍ର ତିଆରି କରିପାରିବେ ଏମିତି ଭାବରେ ଦେଖନ୍ତୁ ମୁଁ ଏଠି ଏତେ ସାରା ପାମ୍ପଡ଼ ତିଆରି କରି ନେଇଛି ଏବେ ଆମେ ଏହାକୁ ଖରାରେ ଭଲ ଭାବରେ ଶୁଖାଇ ନବା ଶୁଖିବା ପାଇଁ ଏହାକୁ ବେଶି ସମୟ ଲାଗେନି କେବଳ ଗୋଟାଏ ଘଣ୍ଟା ଲାଗିଥାଏ ପାମ୍ପଡ଼ ଶୁଖିବା ପାଇଁ ଆପଣ ଯଦି ଚାହିଁବେ ଗୋଟାଏ ଦିନରେ ପାମ୍ପଡ଼ ତିଆରି କରିକି ଖାଇପାରିବେ ଏବେ ଏଠି ଦେଖନ୍ତୁ ମୁଁ ଗୋଟାଏ ଦିନ ଭଲ ଭାବରେ ପାମ୍ପଡ଼କୁ ଶୁଖାଇ ନେଇଛି দেখুন কমি ভালোভাবে পাঁপড়ি হয়ে যাই এবার আমি ই ছাণিনবা ছাণবা মো এটি নিয়েছি তেল এটি ধ্যান রাখবে তেলের যেতবে ধাঁ আসব তা যাই পাড় ছাণবে যদি তেল ভালোভাবে গরম ন হয়ে থাকব আপড় ছাণবে তাহলে ভালোভাবে পাঁপড় ফলিবনি মুগবি পাঁপড় খাই বহু টেষ্টি লাই ବଜାରରୁ ଆଉ କିଣିବାକୁ ପଡ଼ିବନି ଏପରି ଭାବରେ ଘରେ ଥରେ ତିଆରି କରିକି ଦେଖନ୍ତୁ ଆଶା କରୁଛି ରେସିପିଟା ଭଲ ଲାଗିଥିବ ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରି ନିଅନ୍ତୁ ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ ଜୟ ଜଗନ୍ନାଥ